ନମସ୍କାର ଦର୍ଶକ ତେବେ ପୁଣି ଥରେ ଝିଲି ଏବଂ ସିଦ୍ଧାର୍ଥକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର ତେବେ ଦର୍ଶକନ୍ତୁ ଆପଣମାନେ ତ ଜି ସାତକରେ ପ୍ରସାରିତ ହେଉଥିବା ଝିଲି ସିରିଏଲ୍କୁ ସବୁଦିନେ ଦେଖିବା ପାଇଁ ପାଉଥିବେ ତେବେ ଦର୍ଶକମାନେ ଏମାନଙ୍କ ଯୋଡ଼ିକୁ ସିରିଏଲ୍ ମାଧ୍ୟମରେ ବହୁତ ସାରା ଭଲ ପାଇବା ଦେଇଛନ୍ତି ତେବେ ଏହିସବୁ ମଧ୍ୟରେ ଝିଲି ଏବଂ ଅମରକୁ ନେଇ ଆସିଯାଇଛି ଗୋଟିଏ ବହୁତ ବଡ଼ ଖୁସି ଖବର ତେବେ ତାଙ୍କର ଶୁଣାଯାଉଛି କି ଯେ ସେ ତାଙ୍କ ସୂଚନା ମିଳୁଛି କି ସେମାନଙ୍କ ବାହାଘର ହୋଇସାରିଛି ତେବେ କ'ଣ ପାଇଁ ସେମାନେ କାହାକୁ କିଛି ନ ଜଣାଇ ଏମିତି ଲୁଚି ଲୁଚି ବାହା ହୋଇଗଲେ

تبه आसंतु सर्वपतन रे जानि राखंदु की आया पचर सत्यता कोन रहिजी तबे दशो आनू सोशल मीडिया रे सेमानक बा घरगु ने बेस मात्र चर्चा रे विषय वालीटिजी तबे दशो माने रियल लाइफ रे तांका जोडी कु बहुत पसंद करि थांदी एवं रियल लाइफ रे तांकर जोडी बनि जाऊ बलि दशो माने मध्ये चाहु जंदी तबे एमानक बा घरिजी हेले रियल लाइफ रे नुई रियल लाइफ रे आपण माने निश्चित भावे देखिबागु पाइथि भ झिल्ली सीरियल दु जणा स्वामि स्त्री होइ जंदी ଏସବୁ ମଧ୍ୟରେ ସେମାନଙ୍କ ବାହାଘରର ରିସେପ୍ସନର ଭିଡ଼ିଓ ଏବଂ ଫଟୋ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ୍ ହେବାରେ ଲାଗିଛି ଏବଂ ସେମାନଙ୍କ ଫ୍ୟାନ୍ମାନେ ଭାବୁଛନ୍ତି କି ଏମାନଙ୍କ ବାହାଘର ହୋଇସାରିଲାଣି ହେଲେ ଦଶମନ୍ଧୁ ଆମେ ଆପଣଙ୍କୁ ଏଇଠି ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛୁ କି ଏମାନେ ରିଅଲ ଲାଇଫ୍ରେ ବାହା ହୋଇନାହାନ୍ତି ତେବେ ଅମରଙ୍କର ବଡ଼ ଭାଇଙ୍କର ବାହାଘର ଥିଲା ବାହାଘର ଠାରୁ ସେମାନଙ୍କ ରିସେପସନ୍ ପାର୍ଟିରେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ ଅମର ଝିଲି ସିରିଏଲ୍ରେ ପୁରା ପରିବାର ସବୁ ଯାଇଥିଲେ ତେଣୁ ସେଇଠି ସେମାନଙ୍କ ସିପ୍ ଫଟୋ ଗୁଡ଼ିକ ଭାଇରାଲ୍ ହେବାରେ ଲାଗିଛି ତେବେ ଦର୍ଶକ ବନ୍ଧୁ ରିଅଲ୍ ଲାଇଫ୍ରେ ସେମାନଙ୍କ ବିବାହ କରିନାହାନ୍ତି ତେବେ ଆପଣମାନଙ୍କୁ ସେମାନଙ୍କ ଯୋଡ଼ି କେମିତି ଲାଗେ ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ତେବେ ଦର୍ଶକ ଏହିଭଳି ଅଲିଉଡ଼ର ଟିକି ନିକି ଖବର ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ